ତ ଆଜି +3 ପିଲାଙ୍କ ପାଇଁ ସସ୍ପେଣ୍ଡ ହେଲା ଆମ କ୍ଲାସ୍। ତ ଆଜି ମୁଁ ଟିକେ ଲେଟ୍ରେ ଉଠିକି ଦେଖିଲା ବେଳକୁ ଘଣ୍ଟାରେ ବାଜିଲାଣି 8ଟା। ସେଥିପାଇଁ ଫଟାଫଟ ଉଠିକି ଫାଷ୍ଟ କଲି ବ୍ରସ୍, ତାପରେ ବ୍ୟାଗ୍ ଫ୍ୟାଗ୍ ସବୁ ରେଡି କରି ନିଜେ ବି ରେଡି ହେଇଗଲି। ଜଲ୍ଦି ଜଲ୍ଦି ସବୁ କାମ ଖତମ କରି ଫାଇନାଲି ଆସି ପହଞ୍ଚିଗଲି କଲେଜରେ। ବାତ୍ୟା ମନ୍ଥା ଆଉ ଅଁଳା ନବମୀ ପାଇଁ 4 ଦିନ ଛୁଟିରେ ଘରେ ରହିଗଲି ବୋଲି ଆଜି ପୁରା କଲେଜଟା ନୂଆ ନୂଆ ଲାଗୁଛି। ଆଜି ହେଲା ଶନିବାର, ସେଥିପାଇଁ ମୁଁ କଲେଜରେ ପହଞ୍ଚୁ ପହଞ୍ଚୁ ଆସିଗଲା ହନୁମାନ ଚାଳିଶାର ଡାକରା। ସେଥିପାଇଁ ମୁଁ ଫଟାଫଟ ହନୁମାନ ଚାଳିଶା କମ୍ପ୍ଲିଟ୍ କରି ଚାଲିଲି କ୍ଲାସ୍କୁ। ଆରେ, ଇଏ କ'ଣ? କରିଡରରେ କ'ଣ ଟୋଟାଲ ପିଲା ନାହାନ୍ତି? ଏରା କ'ଣ ବାତ୍ୟାରେ ଉଡ଼ିଗଲେ ନା କ'ଣ? ନା ମ, ଏମାନେ କ'ଣ ବାତ୍ୟାରେ ଉଡ଼ିଛନ୍ତି? ଆଜି +3 ପିଲାଙ୍କ ପରୀକ୍ଷା, ସେଥିପାଇଁ ଆମ କ୍ଲାସ୍ ହେଇଛି ସସ୍ପେଣ୍ଡ। ସବୁ ତାଙ୍କର ମନ ଇଚ୍ଛା ଯୁଆଡ଼େ ଇଚ୍ଛା ସିଆଡ଼େ ବୁଲୁଛନ୍ତି। ଖାଲି ଆମର ନୁହଁ ମ, ସାଇନ୍ସ ପିଲାଙ୍କର ବି କ୍ଲାସ୍ ସସ୍ପେଣ୍ଡ ହେଲା। ସେଥିପାଇଁ ମୁଁ, ଅମରେଶ ଆଉ ଓମ୍ ପଳେଇ ଆସିଲୁ ସାଇକେଲ ଷ୍ଟାଣ୍ଡକୁ। ବଡ଼ ଭାଇମାନେ ପୁରା ଜୋରଦାର ପ୍ରିପାରେସନ୍ କରିକି ଆସିଛନ୍ତି ବୋଧେ, ନହେଲେ ପରୀକ୍ଷା ଦିନରେ ପୁଣି ହସ। ଗେମ୍ ଖେଳି ଖେଳି ବୋର୍ ଲାଗିବାରୁ ଭାବିଲି ଘରକୁ ପଳେଇବି। ସେଇ ସମୟରେ ମୋତେ ଆୟୁଷ କହିଲା, ଚାଲ ଆଗ କ୍ୟାଣ୍ଟିନରେ ଖାଇଦେଇ ଆସିବା, ତାପରେ ଘରକୁ ଯିବା। ସେଥିପାଇଁ ଫଟାଫଟ ତାର ମୋର ଚାଲିଲୁ କ୍ୟାଣ୍ଟିନ୍ ଆଉ ବ୍ରେଡ୍ ଚପ୍ ଖତମ କରି ପୁଣି ପଳେଇ ଆଇଲୁ ସାଇକେଲ ଷ୍ଟାଣ୍ଡକୁ। ଅଳ୍ପ ସମୟ ଟିକେ ହସ ମଜାକ କଲୁ, ତାପରେ ଏବେ ଫାଇନାଲି ଯାଉଛୁ ଘରକୁ। ତ ଦେଖା ହବା ନେକ୍ସଟ ବ୍ଲଗରେ। Make sure like, share and subscribe.